ବାଲିପାଟଣା ବ୍ଲକର ବହୁ ପୁରାତନ ଦୋପଟି ମେଲଣ ଆଜି ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ବାର୍ତ୍ତାବହ କରିଥିବା ବାଲିପାଟଣାର ଏହି ଦୋପଟି ମେଲଣ ଫଗୁ ଦଶମୀ ଦିନ ଜମାଣ ହୋଇ ଅଞ୍ଚଳର ପ୍ରଥମ ମେଲଣ ଭାବେ ଆରମ୍ଭ ହୋଇଥାଏ। ଏଠାକାର ଥାନପତି ପ୍ରଭୁ ଶ୍ରୀ ଶ୍ରୀ ବୁଧନାଥ ଦେବ ବିରାଜମାନ ହେଲା ପରେ ଆଉ ଅନ୍ୟ ନିକଟର ଦୋଳ ନିଜ ସ୍ଥାନମାନଙ୍କରେ ରୋଷଣୀ କରି ବିରାଜନ୍ତି। ପାଖାପାଖି 20 ଖଣ୍ଡ ଗାଁର ବିମାନ ଏହି ମେଲଣ ପଡ଼ିଆରେ ବିରାଜନ୍ତି। ବାଲିପାଟଣା ଓ ଭୁଙ୍ଗାରପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ମେଲଣ ଆୟୋଜନ ହୋଇଥିବା ବେଳେ ହଜାର ହଜାର ଲୋକଙ୍କ ଭିଡ଼ ସମାଗମରେ ରାସ୍ତା ଜାମ୍ ହୋଇଯାଇଥିଲା। ବିଭିନ୍ନ ଦୋକାନ ବଜାର ମଧ୍ୟ ଲାଗିଥିଲା ଓ ସନ୍ଧ୍ୟା ସମୟରେ ଦିଅ ମେଲଣ ହୋଇ ନିଜ ସ୍ଥାନକୁ ବା ସ୍ୱମନ୍ଦିରକୁ ଫେରିଥିଲେ। ଦୁଇଟି ବଡ଼ ଗାଡ଼ି ଓମଫେଡ୍ ଓ ବରଯାତ୍ରୀ ବସ୍ ଦିଅ ମେଲଣ ବେଳେ ପଶି ଆସିଥିବା ବେଳେ ପାଟିତୁଣ୍ଡ ଲାଗିଥିଲା। ପୋଲିସ ଆସି ବୁଝାସୁଝା କଲା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।